ଖବର ପାଇକିରି ଆସିକିରି ଏଠି ପହଞ୍ଚି ସ୍ପଟରେ ସ୍ପଟ ଆମେ ଦେଖୁଛୁ କ'ଣ ଘଟଣା ହେଇଛି ଦେଖୁଛୁ। ଦୋଷୀ ବିରୁଦ୍ଧ ଯଦି ପ୍ରକୃତରେ ଦୋଷୀ କାମ କରିଥାଏ ତାହେଲେ ନିଶ୍ଚିତ ଭାବେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିର୍ବାଚନ ଆରମ୍ଭ ନ ହେଉନି ପ୍ରଚାର ଚାଲିଛି ଏହି ସମୟରେ ଆକ୍ରମଣ କେଉଁଠି ନା କେଉଁଠି ସାର୍ ପିପିଲି ନିର୍ବାଚନ ଉପନିର୍ବାଚନ କେଉଁଠି ନା କେଉଁଠି ଗୋଟେ ପ୍ରକାର ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି କି ପୋଲିସ ପ୍ରଶାସନ କେତେ କଣ୍ଟ୍ରୋଲ କରିପାରିବ। ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଆଲର୍ଟ ଅଛି। ଆମେ ପିପିଲି ଉପନିର୍ବାଚନକୁ ଏକଦମ ଫ୍ରି ଆଣ୍ଡ ଫେୟାର କରିବା ଲାଗି ଆମେ ପୁରା ଚେଷ୍ଟା କରୁଛୁ ଏବଂ ଆମେ ଏନସିଓର କରୁଛୁ ଯେମିତି କ୍ରାଇମ୍ ଫ୍ରି ଇଲେକ୍ସନ୍ ହେବ, ଗଣ୍ଡଗୋଳ ଫ୍ରି ଇଲେକ୍ସନ୍ ହେବ, ତା ପାଇଁ ଆମେ ସବୁ ପ୍ରକାର ପ୍ରଚେଷ୍ଟା କରୁଛୁ।